ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ବାଇବେଲ ଅଧ୍ୟୟନର ଏକ ବିଶେଷ କାର୍ଯ୍ୟକ୍ରମ ଏହା। ଏହାଦ୍ୱାରା ଆମେ ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ଆପଣମାନେ ଅଂଶୀ ହେଇଥିବାରୁ ଧନ୍ୟବାଦ ଦିଏ। ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ ଏବଂ ବିଶେଷ କରି ନିଜର ସନ୍ତାନମାନଙ୍କୁ ଏଥିରେ ଯୋଗ ଦେବା ନିମନ୍ତେ ସାହାଯ୍ୟ କରନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତାହା ଥିଲା, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମମାନଙ୍କର ଉତ୍ସବ କରିବାକୁ ହେବ, ଏହା କିଏ କାହାକୁ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି, ମୋଶା କହିଥିଲେ ଫାରୋଙ୍କୁ। ମୋଶା କହିଥିଲେ ଫାରୋଙ୍କୁ। ଯାତ୍ରା ପୁସ୍ତକ 10 ପର୍ବ ତାର 9 ପଦ ଯଦି ଆମେ ପାଠ କରିବା, ଆମମାନେ ଜାଣିପାରିବା। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଇସ୍ରାଏଲୀୟମାନେ ମିଶର ପରିତ୍ୟାଗ କରି ପ୍ରଥମେ କେଉଁଠାରୁ କେଉଁଠାକୁ ଯାତ୍ରା କଲେ? ଇସ୍ରାଏଲୀୟମାନେ ମିଶର ପରିତ୍ୟାଗ କରି ପ୍ରଥମେ କେଉଁଠାରୁ କେଉଁଠାକୁ ଯାତ୍ରା କଲେ? ଏ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିନ୍ତ ଜଣାଇବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ତର ଦେବା ନିମନ୍ତେ ଉତ୍ସାହିତ କରନ୍ତୁ। ଧନ୍ୟବାଦ।